ଆରେ ଘରୁ କଲେକ୍ସନ ଚେୟାର କରିଦେଲେ ବା ହେଇଯିବ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଣମୁକ୍ତ ବାଣମୁକ୍ତ ଯାହା ହଉ ଆଜି ଗାଁରେ ଗାଁରେ ଗୋଟେ ଗୋଟେ ବାଣମୁକ୍ତି ଏବଂ ଏଇଟା ଏଇ କଥାଟି ଯେମିତି ଓଡ଼ିଶା ସାରା ଯେମିତି ଜାଣନ୍ତୁ ଏବଂ ତା ସହିତ ଏଇ ଯେଉଁ ପିଲାମାନେ ଯେଉଁ ସଫେଇ କାର୍ଯ୍ୟ କରୁଛନ୍ତି ସ୍ୱଚ୍ଛ ଭାରତ ମିଶନ ସେଇଟା ଏବଂ ଆଗକୁ ଯେମିତି ଉନ୍ନତି ହେବ ତାହା ମଧ୍ୟ କରନ୍ତୁ। ତା ସହିତ ଗାଁରେ ଯେଉଁ ବିଶୃଙ୍ଖଳା ଆମର ଟିକେ ହେଇକି ମନ ଅଶାନ୍ତି ହେଇକି ସବୁ ଗାଁ ଫାଟି ହେଇକି ଫାଟି ତ ଯାଇନି କିନ୍ତୁ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଛି ଏଇ ପିଲାମାନଙ୍କ ଦ୍ୱାରା ସମ୍ଭବ ବୋଲି ଆମେ ଆଶା କରୁଛୁ। ଆମର ଗୁରୁଜନ ମାନେ ଗ୍ରାମର ବୟୋଜ୍ୟେଷ୍ଠ ଯାହା ସବୁ ଆମ ଯୁବକ ସଂଘ ବିଷୟରେ କହିଲେ ସେ ତ ମୂଳଦୁଆ ସେମାନେ ବୟୋଜ୍ୟେଷ୍ଠ ଆଉ ଗ୍ରାମର ମୁରବୀ ମୁଖିଆ କହିଲେ ତ ସେମାନେ ତାଙ୍କ ପ୍ରଚେଷ୍ଟାରେ ଆଉ ସେମାନଙ୍କ ଚେଷ୍ଟାରେ ଯେଉଁ କାର୍ଯ୍ୟକ୍ରମ ହେଇଛି ହଉଥିଲା ଆଗକୁ ମଧ୍ୟ ହବ ଆମ ଯୁବକ ସଂଘ ପିଲାମାନେ କରିବେ ଏଗୁଡ଼ାକ ଯେଉଁଟାକ ଆମର ସରକାର ଆମର ଜାତୀୟ ସରକାର ମଧ୍ୟ କହୁଛନ୍ତି ଯେ ଗ୍ରୀନ ଦୀପାବଳି ପାଳନ୍ତୁ ତାର ନମୁନା ଆମ ଏ ସାଧାରଣ ଆମ ଏ ଗାଁରୁ ଆମ ଶେଖପାଟଣା ବନ୍ଧପୁର ଶେଖପାଟଣା ଗାଁରୁ ଆମେ ଏଗୁଡ଼ା ପ୍ରଚେଷ୍ଟା କରୁଛୁ ସେଗୁଡ଼ାକ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଏଇ ପିଲାମାନଙ୍କର ଧୈର୍ଯ୍ୟ ଆଜି ଯେଉଁଭଳିଆ ଆପଣ ଦେଖନ୍ତୁ ପଞ୍ଜାବର ହଉ ହରିୟାଣାର ହଉ ଉତ୍ତରପ୍ରଦେଶର ହଉ ବର୍ତ୍ତମାନ ଦିଲ୍ଲୀରେ ପ୍ରଦୂଷଣ କେବଳ ଆମର ବାୟୁମଣ୍ଡଳ ପ୍ରଦୂଷଣ ଏଠି ଆମର ସେଇ ଗୋଟାକ ଯେଉଁଭଳିଆ ବାୟୁମଣ୍ଡଳ ପ୍ରଦୂଷଣ ହେଇଯାଇଛି ତାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମ ଇଏ କିଞ୍ଚିତ କେବଳ ପଦକ୍ଷେପ ଯାହା ହଉ ପିଲାମାନେ ମାନେ ଏ ଗୋଟାକ ଧୈର୍ଯ୍ୟର ସହକାରେ ଧୈର୍ଯ୍ୟ ଧରି ବାଣ ଫୁଟେଇ କିଏ କେତେ ପ୍ରକାର ଆନନ୍ଦ ଅନୁଭବ କରୁଛି କିଏ ହଉଛି କିଏ କେତେ ପ୍ରକାର ଆନନ୍ଦ ଅନୁଭବ କରୁଛନ୍ତି ଏମାନେ ଦୀର୍ଘ ମୁଁ ଭାବୁଛି ବୋଧେ ଯେଉଁ ଆମର ଗ୍ରାମର ମୁଖିଆ ଯେଉଁ କହିଗଲେ ସେ ତୃତୀୟ ସତ୍ୟ ଯୁଗର କଥା ସେ ଯୁଗକୁ ବର୍ତ୍ତମାନ ଏମାନେ ପଳେଇ ଆସିଲେ ଏମାନଙ୍କ ଧୈର୍ଯ୍ୟକୁ ବହୁତ ମାନିବାକୁ ପଡିବ ଏମାନେ ତାଙ୍କର ପ୍ରୟାସ ଜାରି ରଖନ୍ତୁ ଆଉ ପିଲାମାନଙ୍କ ମନରେ ମା ସବୁବେଳେ ସେଇ ପ୍ରେରଣା ଏବଂ ଶାନ୍ତି ଆଶୀର୍ବାଦ ଦିଅନ୍ତୁ ଏଇଟା ମୁଁ ପିଲାମାନଙ୍କ ମନ ପାଇଁ ବହୁତ କୃତଜ୍ଞ ଆଉ ଯାହା ହଉ ସେ ହେଉଛନ୍ତି ସ୍ୱୟଂ ଭଗବାନ ତାଙ୍କରି କାର୍ଯ୍ୟ ଆଜି ଚାଲିଛି ମା ଚାଲି ଅଛନ୍ତି ମାଙ୍କୁ ଛାଡ଼ିକିରି କେହି କେବେ ଯାଇନାହାନ୍ତି ଯେତେ ମହାପୁରୁଷ ଆସିଛନ୍ତି ଯେତେ ଅବତାର ଆସିଛନ୍ତି ସମସ୍ତେ ମାଙ୍କୁ ନେଇକିରି ଯାଇଛନ୍ତି ମାଙ୍କୁ ଛାଡ଼ି କେହି କେବେ କିଛି ବି କରିପାରିନାହାନ୍ତି ଆପଣମାନେ ସେଇ ମାଙ୍କ ଦିନରେ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ ଦିନରେ ଯେଉଁ କାର୍ଯ୍ୟଟି ହାତକୁ ନେଇଛନ୍ତି ଏହା ଏକ ଉତ୍ତମ କାର୍ଯ୍ୟ ଏହା ଏକ ମହତ କାର୍ଯ୍ୟ ଆଉ ଏହା ଏକ ଆଦର୍ଶ କାର୍ଯ୍ୟ ଏହି ଆଦର୍ଶ କାର୍ଯ୍ୟ ମହତ୍ଵରୁ ଏହା ଯେଉଁ ଈଶ୍ୱର ଗୋପୀନାଥ ଯେ ଗୋପୀନାଥ ସେହି ରାମ ସେହି କୃଷ୍ଣ କେହି ଭିନ୍ନ ନାହାନ୍ତି ପ୍ରଭୁଙ୍କ ନାମ ନେଇକିରି ସଭା ସାଙ୍ଗ କର ଜୟ ରାମ ଶ୍ରୀ ରାମ ଜୟ ସୀତାରାମ ଜୟ ରାମ ଶ୍ରୀ ରାମ ଜୟ ସୀତାରାମ ସନ୍ତ।
संकट मोचन जय हनुमान, संकट मोचन जय हनुमान, जय राम श्री राम जय सीताराम, जय राम श्री राम जय सीताराम, संकट मोचन जय हनुमान, संकट समस्त मंगल हो बलानंदे प्रसाद सेवन कार्यक्रम रखा जाइछि। आपण मानक अनुरोध करा जाउछि समस्ते एही प्रांगण रे प्रसाद सेवन करिके जिवे।